आदाय ହେଉଛି ବେଆଇନ ଟୋଲ ଫି। ମନଇଚ୍ଛା ଆଦାୟ ହେଉଛି ଟଙ୍କା। ରସିଦରେ ନାହିଁ ଗାଡି ନମ୍ବର। ରସିଦରେ ନାହିଁ ଆଦାୟ ହୋଇଥିବା ଟଙ୍କାର ପରିମାଣ। କଟକ ମୁଣ୍ଡୁଳି ଟୋଲ ଗେଟରେ ଆଦାୟ ହେଉଛି ଫି, କିନ୍ତୁ ଏ ଟଙ୍କା ଯାଉଛି କୁଆଡ଼େ, ଟଙ୍କା କିଏ ନେଉଛି ଏବଂ ଟଙ୍କା ଆଦାୟ କରିବା ପାଇଁ ଟେଣ୍ଡର କିଏ ନେଇଛି ଏକଥା କାହାକୁ ବି ଜଣା ନାହିଁ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ କୌଣସି ସେତୁ ପାଇଁ ଏବେ ଓଡ଼ିଶାରେ ଟୋଲ ଗେଟ୍ ନାହିଁ, ତେବେ ଏଠି କ'ଣ ପାଇଁ ଟୋଲ ଫି ଆଦାୟ ହେଉଛି ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ସନ୍ଦେହ। କଟକ ମୁଣ୍ଡୁଳି ବ୍ରିଜ୍ ନିକଟରେ ବେଆଇନ ଟୋଲ ଫ୍ରି ଆଦାୟ ଅଭିଯୋଗ। ଟଙ୍କା କିଏ ଆଦାୟ କରୁଛି, ଟେଣ୍ଡର କିଏ ନେଇଛି, କେତେ ଟଙ୍କାରେ ନେଇଛି ଓ ଏହି ଟେଣ୍ଡରର ସମୟ ସୀମା କେତେ ଏକଥା କାହାରିକୁ ବି ଜଣାନାହିଁ। ସବୁଠୁ ବଡ଼ କଥା ହେଉଛି ଟୋଲ ଗେଟ୍ରେ ଟଙ୍କା ନେଇସାରି ଗାଡ଼ି ଚାଳକଙ୍କୁ ଦିଆଯାଉଥିବା ରସିଦରେ ନା ରହୁଛି ଗାଡ଼ି ନମ୍ବର, ନା ରହୁଛି ଯିବା ଆସିବାର ସମୟ। କେତେ ଗାଡ଼ି ଚାଳକଙ୍କ ଅଭିଯୋଗ ବେଆଇନ ଭାବେ ମନଇଚ୍ଛା ରେଟ୍ ନେବା ସହିତ ଗାଡ଼ି ଚାଳକଙ୍କ ଉପରେ ଦବଙ୍ଗିରି ଦେଖାଉଛନ୍ତି ଟୋଲ ଗେଟ୍ କର୍ମଚାରୀ। ଆସିବା 30 ଟଙ୍କା ନେଉଥିଲେ, ଆଜି ଆପଣ ମାନେ ଅଛନ୍ତି ମୁଁ 10 ଟଙ୍କା। ମୁଁ ତାକୁ ପଚାରିଲି, ମୁଁ କହିଲି 10 ଟଙ୍କା କାହିଁ ନେଉଛ, ତୁମେ 20 ଟଙ୍କା ନିଅ, ମୁଁ 20 ଟଙ୍କା ବାହାର କରିଥିଲି। ନା ନାଇଁ 10 ଟଙ୍କା, ମୁଁ କହିଲି ନା କେବେ, ଆମେ ତ 50 ଥର, ମୁଁ ତ ଟ୍ୟାକ୍ସି ଡ୍ରାଇଭର, ଆମେ ବାରମ୍ବାର ଯାଉଛୁ, 20 ଟଙ୍କା ଲେଖା ନେଉଛ ଯିବାଟା, 10 ଟଙ୍କା କ'ଣ ଆଜି ନେଉଛ? ମାନେ ତ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ବୋଲିକି ଆମ ନେଉଛନ୍ତି ତ, ଏପର୍ଯ୍ୟନ୍ତ 20 ବର୍ଷ ହେଲା କେଉଁଠି ଟ୍ୟାକ୍ସ ବାକି ଅଛି? ନାଇଁ ନାଇଁ, ସବୁ ବନ୍ଦ ହେଇସାରିଲାଣି, ୟାଙ୍କର କଲେକ୍ସନ ଚାଲୁଛି। ଏଇଟା ତ ବେଆଇନ ଆଜ୍ଞା, କ'ଣ କରିବା କୁହନ୍ତୁ, ସମସ୍ତେ ତ ଏଭଳିଆ କରୁଛନ୍ତି, ସେ ତାଙ୍କର ବି ସେ ନିଜେ ନମ୍ବର ବୁଡ଼ି କାଟୁନାହାନ୍ତି। 30 ଟଙ୍କା ଯିବା ଆସିବା, ହଁ ପର୍ଚି ଦେଇଛି ଆଉ, ଗାଡ଼ିର ନମ୍ବର ପଡ଼ିନି, ନମ୍ବର ପଡ଼ିନି, ବେଆଇନ ସବୁ ଚାଲିଛି, ସବୁ ବେଆଇନ। କାହିଁକି ବେଆଇନ ଭାବେ ଆଦାୟ ହେଉଛି ଟଙ୍କା, ଆଦାୟ ହେଉଥିବା ଟଙ୍କା କିଏ ନେଉଛି, କେଉଁ ବଡ଼ବଡ଼ିଆଙ୍କ ହାତ ଏହି ବେଆଇନ ଟୋଲ ଗେଟ୍ ପଛରେ ଅଛି, ଏମିତି ଅନେକ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି ଟୋଲ ଫି ଆଦାୟ କରୁଥିବା କର୍ମଚାରୀ। କେତେବେଳେ ନିର୍ଦ୍ଧାରିତ ରେଟ୍ ତ ଆଉ କେତେବେଳେ ମନଇଚ୍ଛା ରେଟ୍, ରାତି କଥା ତ ନ କହିବା ଭଲ। ସାଧାରଣ ଲୋକଙ୍କ ଅଭିଯୋଗ, ରାତି ହେଲେ ଏଇ ଟୋଲ ଗେଟ୍ ଦେଇ ଯିବା ଆସିବା କରେ ବେଆଇନ ଗାଡ଼ି। ସବୁଠୁ ବଡ଼ କଥା ହେଉଛି ଏ ଟୋଲ ଗେଟ୍ ପଛରେ କିଏ, ପ୍ରକୃତରେ ଏହା ଆଇନ ଅନୁସାରେ ଚାଲିଛି ନା ବେଆଇନ ଭାବେ ଏହି ଟୋଲ ଫି ଆଦାୟ ହେଉଛି। 90 ଦଶକର ମୁଣ୍ଡୁଳି ବ୍ରିଜ୍ ପାଇଁ ଆଦାୟ ହେଉଛି ଟୋଲ ଫି। ରାଜ୍ୟରେ ମୁଣ୍ଡୁଳି ବ୍ରିଜ୍ ପଛରେ ତିଆରି ହୋଇଥିବା ଅନେକ ବ୍ରିଜ୍ ଉପରୁ ଟୋଲ ଫି ଆଦାୟ ଉଠାଇ ସାରିଲେଣି ସରକାର। ତେବେ ଏ ଟୋଲ ଫି କାହିଁକି ଜୋର ଜବରଦସ୍ତ ଆଦାୟ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।